ଯିଏ ଜନ୍ମ ଜନ୍ମାନ୍ତର ସାଧନା କରି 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 ଆସିଛି, ତା ଭିତରେ ସେଇ ସଂସ୍କାର ଗୁଡ଼ିକ ସଞ୍ଚିତ ହିଁ ଅଛି। ସେଇ ବୃତ୍ତି ତା ଭିତରେ କ୍ରିୟା କରିବ, ଜନ୍ମ ହଉ ହଉ କ୍ରିୟା କରିବ। ତାକୁ କେହି ଶିଖେଇବାକୁ ପଡ଼ିବନି, ତାକୁ କେହି କହିବାକୁ ପଡ଼ିବନି, ତାକୁ କେହି କିଛି କରିବ। ଗୁରୁ ହେଉଛନ୍ତି ନାମକୁ ମାତ୍ର। Guru give me indication but you are to culture. ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବା। ଗୋଟେ ପିଲାର ପାଠ ହେଉନାହିଁ, ତାକୁ କୌଣସି ଶିକ୍ଷକ ତାକୁ ପାଠ ପଢ଼େଇ ଦେଇପାରିବେ? କୌଣସି ଶିକ୍ଷକ ଏଠି ବସିଛନ୍ତି, କେହି ତାକୁ ପାଠ ପଢ଼େଇ ଦେଇପାରିବେ ନାହିଁ। ତାର ଯଦି ମେମୋରି ପାୱାର ସେ ନେଇକି ଆସିନାହିଁ, ତାର ମନେ ରହୁନାହିଁ, ତାକୁ ବିଜ୍ଞାନ କାହାର ମେମୋରି ପାୱାରକୁ ବଢ଼େଇବାର ଇଞ୍ଜେକ୍ସନ୍ ଟାବଲେଟ୍ ବାହାର କରିଛି, କେଉଁ ମେଡ଼ିସିନ ବାହାରିଛି? କିନ୍ତୁ ଆଧ୍ୟାତ୍ମିକ ଜଗତରେ ପାଠ ଅଛି, ଗୋଟେ ଲୋକର ସ୍ମରଣ ଶକ୍ତିକୁ ବଢ଼େଇ ଦେଇ ହେବ। ତା ହିଁ ସିକ୍ରେଟ୍, ତା ହିଁ ଗୁରୁମୁଖୀ ବିଦ୍ୟା। ଦେଖନ୍ତୁ, ଅନେକ ମୂର୍ଖ, ଅନେକ ମାନେ ମୂର୍ଖ କହିଲେ ହେବ, ଯେଉଁମାନେ ସ୍କୁଲର ଆଉ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ବିଶ୍ୱ ପୂଜିତ ହୋଇଛନ୍ତି। ଗୋଟେ ଛୋଟିଆ କଥା ଦେଖନ୍ତୁ, ସତ୍ୟସାଇ ବାବା ଅଷ୍ଟମ ଯାଏଁ ପାଠ ପଢ଼ିଥିଲେ, ସାରା ୱାର୍ଲଡର ଲୋକ ତାଙ୍କ ପାଖକୁ ଆସୁଥିଲେ। ରମଣ ମହର୍ଷି ସପ୍ତମ ଯାଏଁ ପାଠ ପଢ଼ିଥିଲେ। କ୍ରିୟାଯୋଗର ଯୋଗାନନ୍ଦ ଯେ ୱାର୍ଲଡ ଫେମସ୍ କ୍ରିୟାଯୋଗୀ, ତାଙ୍କୁ ଦର୍ଶନ କରିବାକୁ, ପ୍ରଣାମ କରିବାକୁ ଯାଇଥିଲେ। ସେ ପାଠ ପଢ଼ିନଥିଲେ, ତାମିଲ ଲୋକ, କେବଳ ତାମିଲ ଭାଷାରେ କଥା କହୁଥିଲେ, ଟ୍ରାନ୍ସଲେଟ୍ କରିବାକୁ ଲୋକ ଥିଲେ, ସେ ତାମିଲ ଭାଷାରେ କହୁଥିଲେ। ତାଙ୍କୁ ଯେଉଁ ଲୋକ ପ୍ରଶ୍ନ ପଚାରୁଥିଲେ ଇଂଲିଶ କି ହିନ୍ଦୀ ଲାଙ୍ଗୁଏଜରେ, ସେ ତାଙ୍କୁ ରମଣ ମହର୍ଷିକି ବୁଝେଇ ଦେଉଥିଲେ, ମହର୍ଷି ତାଙ୍କୁ ବୁଝେଇ ଦେଉଥିଲେ। ଦେଖନ୍ତୁ, ଏମିତି ତୁଳସୀ ଦାସ କେତେ ପାଠ ପଢ଼ିଥିଲେ, ସୁନ୍ଦର ରାମଚରିତ ମାନସ ଆଉ ହନୁମାନ ଚାଳିଶାକୁ କେମିତି ସେ ଲେଖିଦେଲେ। ଦେଖନ୍ତୁ, ଜଗନ୍ନାଥ ଦାସ କେତେ ପାଠ ପଢ଼ିଥିଲେ, ଯେଉଁ ସୁନ୍ଦର ଭାବରେ ଭାଗବତକୁ ଓଡ଼ିଆ ଅନୁବାଦ କରିଛନ୍ତି ନବାକ୍ଷରେ, ସାରା ୱାର୍ଲଡରେ ସେ ଚହଳ ପକେଇଛି। ଆଉ ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ କେହି ଜନ୍ମଗ୍ରହଣ କରିନାହାନ୍ତି ଏଇଭଳି ଭାଗବତ ରଚନା କରିବା ପାଇଁ। କେହି ୱାର୍ଲଡରେ ଏପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନି। ସେ କେଉଁ ଯାଏଁ ପାଠ ପଢ଼ିଥିଲେ? ତେଣୁ ଅଛି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବାନ ଯାକୁ କୃପା କରିବେ, ଭଗବାନ ଯାକୁ ଦୟା କରିବେ, ପଙ୍ଗୁଟେ ମଧ୍ୟ ସମୁଦ୍ର ଅତିକ୍ରମ କରିଯିବ, ମୂକଟେ ମଧ୍ୟ, ମୂର୍ଖଟେ ମଧ୍ୟ ବେଦ ବେଦାନ୍ତକୁ କହିପାରିବ। ଅନେକ କଥା ଅଛି। ଆପଣ ଦେଖିଥିବେ, ସନ୍ଥ ଜ୍ଞାନଦେବଙ୍କ ଜୀବନୀ ପଢ଼ିଥିବେ, ଅଚ୍ୟୁତାନନ୍ଦଙ୍କ ଜୀବନୀ ପଢ଼ିଥିବେ। ଯେଉଁମାନେ ଭଗବାନଙ୍କର ନିକଟରେ ଶରଣ ପଶିବେ, ଭଗବାନଙ୍କୁ ଭଲ ପାଇବେ, ଭଗବାନ ପାଇଁ ନିଜ ଜୀବନଟା ଉତ୍ସର୍ଗୀକୃତ କରିଦେବେ, ଭଗବାନ ତାଙ୍କ ପାଇଁ ସବୁକିଛି କରିଦେବେ। ସେ ମୂର୍ଖ ହୋଇ ପାଠ ନ ପଢ଼ି ସବୁ ଜ୍ଞାନର ଅଧିକାରୀ ହେବେ ଏବଂ ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ ସେ ଅମର ରହିବେ। ତେଣୁ ସାଧନା କରନ୍ତୁ, ସାଧନା ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଜି ଜଣେ ସାଧିକା ଆମ ପାଖକୁ ଆସିଥିଲେ। ସେ ରାଉରକେଲାରେ ରହୁଛନ୍ତି। ଆମକୁ ଅପେକ୍ଷା କରିଥିଲେ, ଆମେ ଆସିଲୁ, ସାଧନା ଶିଖେଇଲୁ। ସେ ଦୀକ୍ଷା ନେଇଥିଲେ, ଟେକ୍ନିକ୍ ତାଙ୍କୁ ଶିଖେଇଲୁ। ସେ ପଚାରିଲେ, ମୁଁ କେତେ ସମୟ ଧ୍ୟାନ କରିବି? ସମସ୍ତେ ଧ୍ୟାନ କରିବାକୁ କୁହନ୍ତି, ଆମେ କିନ୍ତୁ ସମସ୍ତଙ୍କୁ କହୁ କେତେ ସମୟ ଆମେ କ୍ରିୟା ଅଭ୍ୟାସ କରିବି। ଧ୍ୟାନ କରାଯାଏନି, ଧ୍ୟାନ ସ୍ପଣ୍ଟାନିୟସ୍ ହୁଏ। ମନର ଶୂନ୍ୟ ଅବସ୍ଥାକୁ ଧ୍ୟାନ କହନ୍ତି, ନିର୍ବିଷୟ ମନକୁ ଧ୍ୟାନ କହନ୍ତି, ସଲିନ ମାନସକୁ ଧ୍ୟାନ କହନ୍ତି। ତେଣୁ ଛୋଟିଆ କଥାଟେ କହିଲେ, ମନର ଶୂନ୍ୟ ଅବସ୍ଥାକୁ, ନୋ ଥଟ୍ସ। ଆପଣଙ୍କ ଭିତରେ କୌଣସି ଚିନ୍ତା ନାହିଁ। The mind will become completely vacuum. Thoughtlessness stage ଯେତେ ଆପଣଙ୍କ ଭିତରେ ହେଲା, ସେଇଟା ହିଁ ଧ୍ୟାନ। ତେଣୁ ତାକୁ ଗୋଟେ ଭଲ ଭାଷାରେ କହିଲେ ସଚେତନ ନିଦ୍ରା। ଶୋଇବାଟା ଏକ ପ୍ରକାର ଧ୍ୟାନ, ଅଚେତନ ନିଦ୍ରା। ଶୋଇଲେ ଉଠିଲେ କେତେ ଫ୍ରେଶ୍, କେତେ ଭଲ ଲାଗେ। ଯେତେବେଳେ ନିଦ ଆସିବ ସେତେବେଳେ ମୈଥୁନ କଥା ମନେ ପଡ଼ିବ ନାହିଁ, ଖାଦ୍ୟ କଥା ମନେ ପଡ଼ିବ ନାହିଁ, ଟଙ୍କା ପଇସା କଥା ମନେ ପଡ଼ିବ ନାହିଁ, କେତେ ବ୍ୟାଙ୍କ ବାଲାନ୍ସ ଅଛି ମନେ ପଡ଼ିବ ନାହିଁ, କୁଆଡ଼େ ଯିବି ମନେ ପଡ଼ିବ ନାହିଁ, ମୁଁ କେଉଁଠି ଶୋଇଛି କ'ଣ କରିଛି କିଛି ମନେ ପଡ଼ିବନି, ମୋ ପାଖରେ କିଏ ଅଛନ୍ତି ବି ମନେ ପଡ଼ିବ ନାହିଁ। ତେଣୁ ଶୋଇବାରେ କେତେ ଆନନ୍ଦ ଅଛି। ରାତି ଅନେକ ହେଲାଣି, ଚାଲନ୍ତୁ ଶୋଇବା, ଖାଇବା, ଶୋଇବା, ଛାଡ଼ନ୍ତୁ। ସେଇଭଳି ଯଦି ସଚେତନ ନିଦ୍ରା ଆପଣଙ୍କ ଭିତରେ ଆସିଲା, ତାହେଲେ ଆପଣ କେତେ ଯେ ଆନନ୍ଦ ପାଇବେ। ଆନନ୍ଦ ତ ପାଇବେ ଫେରିଲା ପରେ, କେତେ ଯେ ବଡ଼ି ଆପଣଙ୍କର ଏନର୍ଜି ପାଇଯିବ। ଆପଣଙ୍କ ଭିତରେ ୱିକନେସ୍ ଗୋଟେ ରହିବ ନାହିଁ କି ଆପଣ ଶୋଇନାହାନ୍ତି ବୋଲି କିଛି ଆପଣଙ୍କ ଭିତରେ ଭାବନା ରହିବ ନାହିଁ। ତେଣୁ ପଚାରିଲେ ମୁଁ କେତେ ସମୟ ଧ୍ୟାନ କରିବି? ଆମେ କହିଲୁ ପ୍ରତ୍ୟେକଟି ସମୟରେ ଆପଣ ଧ୍ୟାନ କରିବା ପାଇଁ ଚେଷ୍ଟା କରନ୍ତୁ। Each time you will meditate. ନା ସବୁବେଳେ ଧ୍ୟାନ? ମୁଁ କହିଲି ଆଜ୍ଞା ସବୁବେଳେ କ୍ରିୟା ଅଭ୍ୟାସ କରନ୍ତୁ, ଧ୍ୟାନ ନୁହେଁ। କ୍ରିୟା ଅଭ୍ୟାସ କରୁ କରୁ ଭଗବାନ କେତେବେଳେ କୃପା କରିବେ, ଧ୍ୟାନ ହେଇଯିବ। ତେଣୁ ଆପଣ କ୍ରିୟା ଅଭ୍ୟାସ କରନ୍ତୁ। ନା ପ୍ରତ୍ୟେକଟି ସମୟରେ? ମୁଁ କହିଲି ପ୍ରତ୍ୟେକଟି ସମୟରେ କେମିତି ହେବ? ନା practice, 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 practice makes man perfect. ଆପଣ ସବୁବେଳେ ଚେଷ୍ଟା କରନ୍ତୁ ମୁଁ କେମିତି ସାଧନାରେ ରହିବି। ନା କ'ଣ ସାଧନା? କେତେବେଳେ ଭଗବାନଙ୍କ ନାମ ମୁଖରେ ନିଅନ୍ତୁ। ଯେଉଁମାନେ ଭଗବାନଙ୍କ ନାମ ଭଲ ଲାଗୁଛି, କାହାକୁ କୃଷ୍ଣ ନାମ ଭଲ ଲାଗୁଛି, କାହାକୁ ରାମ ନାମ ଭଲ ଲାଗୁଛି, କାହାକୁ ଜଗନ୍ନାଥ ନାମ ଭଲ ଲାଗୁଛି ନିଅନ୍ତୁ, କାହାକୁ ହରେ କୃଷ୍ଣ ଭଲ ଲାଗୁଛି ନିଅନ୍ତୁ, କାହାକୁ ନିତାଇ ଗୌରୁ ଭଲ ଲାଗୁଛି ନିଅନ୍ତୁ, କାହାକୁ ଶ୍ରୀକୃଷ୍ଣ ଚୈତନ୍ୟ ଭଲ ଲାଗୁଛି ନିଅନ୍ତୁ, କାହାକୁ ଜୟଗୁରୁ ଭଲ ଲାଗୁଛି ନିଅନ୍ତୁ। କିନ୍ତୁ କ'ଣଟା ନେବା ଶ୍ରେଷ୍ଠ ସେ କଥା ହିଁ ଗୁରୁ କହିବେ। ଗୋଟେ ମେଡ଼ିସିନ ଷ୍ଟୋରରେ ଅନେକ ମେଡ଼ିସିନ ଅଛି, ସବୁ ରୋଗ ପାଇଁ ସ୍ୱତନ୍ତ୍ର ଔଷଧ। ତେଣୁ ଆପଣ କ'ଣ ଚାହୁଁଛନ୍ତି, କେଉଁ ରୋଗ ଆପଣଙ୍କୁ ହେଇଛି, ଆପଣ କେଉଁ ମେଡ଼ିସିନ ଚାହୁଁଛନ୍ତି, ତାହା ହିଁ ତତ୍ତ୍ୱଗୁରୁ କହିଦେବେ। ନିଅନ୍ତୁ, ସବୁଥିରେ କିଛି କିଛି ଉପକାର ଅଛି। ତେଣୁ କେତେବେଳେ ଆମେ ଯେଉଁ ସାଧନା କରୁଛେ କି ଧ୍ୟାନ କରୁଛେ କି କ୍ରିୟା ଅଭ୍ୟାସ କରୁଛେ କି ପାଠ ପଢ଼ୁଛେ କି ଚାକିରି କରୁଛେ କି କଥା ଶୁଣୁଛେ, କାହାର ଉପକାର କରୁଛେ, କାହାର ଅପକାର କରୁଛେ, ଯାହା କିଛି କର୍ମ କରୁଛେ, ଆମ ଭିତରେ ଶ୍ୱାସ ପ୍ରଶ୍ୱାସ ଥିବାରୁ, ଯଦି ଆମ ଭିତରେ ଶ୍ୱାସ ପ୍ରଶ୍ୱାସ ନାହିଁ, ଆମେ କୌଣସି କର୍ମ କରିପାରିବା ନାହିଁ। ଯେତେବେଳେ ଶ୍ୱାସ ପ୍ରଶ୍ୱାସ ନାହିଁ, ଆପଣ ମୂର୍ତ୍ତ। ଆପଣଙ୍କ ହାର୍ଟବିଟ୍ ନାହିଁ, ନାଡ଼ିର ଗତି ନାହିଁ, ଆପଣ ମୂର୍ତ୍ତ, ଆପଣ ଜୀବନ୍ତ ନୁହନ୍ତି, ଆପଣ ମଢ଼ା ବା ମୁର୍ଦ୍ଦାର। ଛୁଇଁଦେଲେ ଛୁଆଁ ଲାଗିଯିବ। ସାଥି ସାଥି ଘର ଦ୍ୱାର ପରିବେଶକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ, କହିଲେ ବହୁତ ସମୟ ଲାଗିବ। ତେଣୁ ସେଇ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖନ୍ତୁ। Yoga means control of the breath. ତେଣୁ ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ କାମ କରିପାରୁଛନ୍ତି, ତା ପାଖରେ ମନକୁ ରଖନ୍ତୁ। କହିଲେ ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ। ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ ଛୁଆଟେ ଜନ୍ମ ହେଲା, କାନ୍ଦେ ପିଲାଟେ ଜନ୍ମ ହେଲେ ଯଦି ନ କାନ୍ଦିଲା, ପୁରା ପଡ଼ି ରହିଲା, ଦେଖିଲେ ତା ଭିତରେ ଶ୍ୱାସ ପ୍ରଶ୍ୱାସ ନାହିଁ, ମୃତ। ସମସ୍ତଙ୍କ ଭିତରେ ଦୁଃଖ କାନ୍ଦ ଆସିଯିବ। ପିଲାଟା ଯଦି କାନ୍ଦିକି ହସିଲା, ତାର ବ୍ରେଥ୍ ଚାଲୁଛି ଓ ସମସ୍ତଙ୍କୁ ଆନନ୍ଦ ଦେବ। ତେଣୁ ଆମେ ବ୍ରେଥ୍ ପାଇଁ କାନ୍ଦିଲେ, ବ୍ରେଥ୍ ପାଇଁ ହସିଲେ, କିନ୍ତୁ ଏ କଥାକୁ ବୁଝିଲେ ବହୁତ ସମୟ ଯିବ ସାଇଣ୍ଟିଫିକ୍, କିନ୍ତୁ ଆମର ଏ କଥା ମନେ ନାହିଁ। ତେଣୁ ସେଇ ଶ୍ୱାସ ପ୍ରଶ୍ୱାସ ପାଖରେ ମନ ରଖନ୍ତୁ, ତାକୁ ହଂସ ସାଧନା କୁହାଯାଏ। ସେଇଥିରେ ବସିକି ଗୋଟିଏ ବ୍ରହ୍ମମନ୍ତ୍ର ଭଜନ ହେଉଛି, ତାକୁ ଶୁଣନ୍ତୁ। ବହୁତ ସମୟ ଶ୍ୱାସ ପ୍ରଶ୍ୱାସରେ ବହୁଦିନ ମନ ରଖିଲେ ଆପଣ ଶୁଣିପାରିବେ ସେଇ ବ୍ରହ୍ମ ଭଜନଟି କ'ଣ, ସେ ବ୍ରହ୍ମ ଭଜନ। ତାପରେ କୁହାହେଲା, ଏ କଥା ସମସ୍ତଙ୍କ ପାଇଁ କୁହାହେଉଛି, ସମସ୍ତେ ଜାଣିବା ଦରକାର।